ଆଗକୁ ଆମର ଅରାନ୍ଧ ଆସୁଛି, ସେଥିପାଇଁ ଆମ ଘର ଝଡ଼ାଝଡ଼ି ଚାଲିଛି। ମୋ ସ୍ୱାମୀ ମୁଁ ଆଉ ମୋ ଝିଅ ସମସ୍ତେ ମିଶି ଲାଗି ପଡ଼ିଲୁ କାମରେ। କାମର ଗତି ଏତେ ଜୋରରେ, କାମ ଚାଲିଛି ତୀବ୍ର ଗତିରେ। ଉପରକୁ ଅନେଇ ସବୁ ଝାଡ଼ିଦେଲି, ତଳକୁ ଚାହିଁଲା ମୋ ସ୍ୱାମୀ ମଧ୍ୟ ଝାଡ଼ିଲେଣି। ପୁଣି ଆସିକି ଦେଖେ ତ ଠାକୁର ଘରେ ମୋ ଝିଅ ପୋଛା ମାରିଲାଣି ସେପଟରେ। ଏମିତି ସମସ୍ତେ ମିଳିମିଶି ଆମ ଘର କାମ ସାରିଦେଲୁ। ପୁଣି ଦେଖିଲା ବେଳକୁ କିଛି ରହିଗଲା, ଆମେ ଏକା କରିଲୁ। ଘର କାମ ଯେତେବେଳେ ସରିଗଲା, ଦେଖିଲା ବେଳକୁ ଖଟତଳେ ଆହୁରି ଅଳିଆ ମେଞ୍ଚେ ଜମିଥିଲା। ଯେମିତି ଯାହା ହଉ ଘର କାମ ଅଳ୍ପ କିଛି ସରିଗଲା। ସେପଟେ ଦେଖିଲା ବେଳକୁ ମୋ ସ୍ୱାମୀ କହିଲେଣି ସେ ଘର ଓଳା। ପୁଣି ଆସିକି ସେ ଘର ଓଳେଇଲି, ଉପରେ ଯାହା ଥିଲା ସବୁ ଝାଡ଼ି ଛୁଡ଼ି ଦେଲି। ଯେତେ ଚାହିଁଲା ବେଳକୁ କ'ଣ କାମ ଜଲ୍ଦି ସରୁଛି, ଏପଟେ ଦେଖିଲା ବେଳକୁ ନାକ ଆଖିରେ ସବୁ ଝୁଲ ପଡ଼ିଯାଉଛି। ମୋ ସ୍ୱାମୀ ଏବେ କହିଲେ ଯେତିକି ହେଲା ସେତିକିରେ ବନ୍ଦ କର, ଏବେ ଖାଇବାଟି ତିଆରି କର। ସେଥିପାଇଁ ମୁଁ ଆସି ଆଳୁ ଭାଜିଦେଲି, ତା ସାଙ୍ଗରେ ଟିକେ ଚାହା କଲି ମୁଁ ନିଜେ ପିଇବି ବୋଲି। ମୋ ସ୍ୱାମୀକି ମୁଁ ପରସି ଦେଲି ଭଜା ସାଙ୍ଗରେ ଆଳୁ ଭାଜି ଟିକେ। ମୋ ସ୍ୱାମୀ ମନ ଖୁସିରେ ଖାଇଦେଲେ। ତାପରେ ମୁଁ ଟିକେ ଭାବିଲି କପଡ଼ା ଗୁଡ଼ାକ ଧୋଇଦେବି ବୋଲି। କପଡ଼ାରେ ଟିକେ ସବୁ କାଚି ଦେଇଥିଲି, ତା ସାଙ୍ଗରେ ଟିକେ କମ୍ଫର୍ଟ ପକାଇଦେଲି। ଏଇ କମ୍ଫର୍ଟଟା ନୂଆ, ତେଣୁକରି ଆ ବାସ୍ନା ଟିକେ ନୂଆ ହେବ। ଦେଖିବା ଟିକେ କମ୍ଫର୍ଟରେ ଧୋଇ ଦେଇ, ଲାଗୁଛି ତ ଟିକେ ବାସିବ ବୋଲି। ତାହେଲେ ଦେଖିବା କପଡ଼ାଟାକୁ ଟିକେ ଧୋଇଦେଲି। ଏବେ କପଡ଼ାଟାକୁ ମୋ ନାକ ପାଖକୁ ନେଇକି ମୁଁ ଶୁଙ୍ଘିଲି। ଆରେ ବା, କପଡ଼ା ତ ଏତେ ବାସୁଛି ବୋଲି କହିକି ମୁଁ କପଡ଼ା ରଖିଦେଲି। କପଡ଼ା ଧୁଆ କାମ ସରିଗଲା। ଏବେ ବଡ଼ କାମ ଆସିଗଲା। ଏବେ କପଡ଼ାକୁ ଧରିକି ଛାତ ଉପରକୁ ଚାଲ। ତଳକୁ ନେଲ କି ଲାଇଟ୍ ଜଳୁଛି ଲୋ? ସେଟା ତ ଗୋଟେ ଚାର୍ଜରରେ ଚାର୍ଜ ବସିছিল। ଛାତ ଉପରେ ଯାଇ କବାଟ ଖୋଲିଲ। କବାଟ ଖୋଲି ଦେଖିଲା ବେଳକୁ କି ବର୍ଷା ଲୋ। ହଉ ଯାହା ବି ହଉ ଟିକେ କପଡ଼ା ଶୁଖେଇ ଦିଏଲ। କପଡ଼ାକୁ ମୁଁ ସବୁ ଏମିତି କରି ଶୁଖେଇ ଦେଲି। ବର୍ଷା ଯାହା କରିବ ବୋଲି ଭାବିଲି। ଯିବା ଟିକେ ଗଛ ଦେଖିବା ପାଇଁ। ଗଛ ସବୁ ଟିକେ ଦେଖେ। ସେପଟେ ପୁଣି ଆସି ଟିକେ ଗଛ ଗୁଡ଼ାକୁ ଦେଖିଲି। ଗଛ ଗୁଡ଼ାକ ତ ଭାରି ସଚ୍ଚା ଦେଖାଯାଉଛି ଲୋ। ସବୁ କଲି ପତ୍ର ସବୁ ଛନଛନିଆ ପାରିଛି ଗଛ, ସବୁ ଗଛରେ, କେତେ ସୁନ୍ଦର କେତେ ଲାଗୁଛି।